ନମସ୍କାର ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ ଚିନ୍ତା ବଢ଼ାଉଛି କରୋନାର ଡେଲ୍ଟା ଭାରିଏଣ୍ଟ ନୂଆ ଭାରିଏଣ୍ଟ ଭୟରେ ଅନେକ ଦେଶରେ ଲାଗାଯାଇଥିବା ପ୍ରତିବନ୍ଧକକୁ କଡ଼ାକଡ଼ି କରାଯାଇଛି ଅନେକ ସ୍ଥାନରେ ତାଲାବନ୍ଦ ହଟାଇବା ଯୋଜନା ସ୍ଥଗିତ ରଖାଯାଇଛି ଡେଲ୍ଟା ଭାରିଏଣ୍ଟ ପାଇଁ ତାଲାବନ୍ଦ ବଢ଼ାଇବାକୁ ବିଚାର କରୁଛନ୍ତି ବ୍ରିଟେନ୍ ସରକାର ବ୍ରିଟେନ୍ରେ ଫେବୃଆରୀ ପରେ ଚବିଶ ଘଣ୍ଟାରେ କରୋନାର ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି ଡେଲ୍ଟା ଭାରିଏଣ୍ଟ ପାଇଁ ଏକ ସପ୍ତାହରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୟାଳିଶ ହଜାର ତିନିଶହ ତେଇଶକୁ ବୃଦ୍ଧି ପାଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କରୋନାର ତାଜା ତଥ୍ୟ ଉପରେ ବିଚାର କରୁଛନ୍ତି ଆଜି ଲକଡାଉନ ସମ୍ପର୍କରେ ଘୋଷଣା କରିବାର ଅନେକ ସମ୍ଭାବନା ରହିଛି ସେହିପରି କରୋନାର ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହେବା ପରେ ଜୁନ୍ ବାରରେ ହୁରୁଙ୍ଗେ ଓ କାରିବ ଜିଲ୍ଲାରେ ଦୁଇ ସପ୍ତାହ ଲକ୍ଡାଉନ୍ ଘୋଷଣା କରିଛନ୍ତି ଜିମ୍ବାଓ୍ୱେ ସରକାର ଓଡ଼ିଶାରେ ସଂକ୍ରମଣ ହାର କମିବା ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି ରାଜ୍ୟରେ ପଜିଟିଭ୍ ହାର କମୁଛି ଆଗକୁ ଆହୁରି କମିବାର ସମ୍ଭାବନା ରହିଛି ସଂକ୍ରମଣ ରୋକିବାକୁ ଏବେ ତାଲା ବନ୍ଦ ଓ ତାଲା ଖୋଲା ବ୍ୟବସ୍ଥା ଏକ ନିୟମିତ ପ୍ରକ୍ରିୟା ହୋଇଯାଇଛି ଯଦି ଲୋକ ସଚେତନ ରହିବେ ତେବେ ସଂକ୍ରମିତ ସଂଖ୍ୟା ଆଗକୁ କମିବ ବୋଲି ଆଶା ରହିଛି ପରିସ୍ଥିତି ଉପରେ ତର୍ଜମା କରାଯାଇ ତାଲା ବନ୍ଦ ପ୍ରକ୍ରିୟା ଅନୁଧ୍ୟାନ କରାଯିବ ଭୂତାଣୁ ବହୁତ ମ୍ୟୁଟାଣ୍ଟ ରହିଛି ସେଥିରୁ ଡେଲ୍ଟା ପ୍ରଜାତି ଅଧିକ ଇଫେକ୍ଟିଭ୍ ବୋଲି କହିଛନ୍ତି ସିବିକେ ମହାନ୍ତି ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ନକଲି ଔଷଧ ବେପାର ନୂଆ କଥା ନୁହେଁ ଏଥିପାଇଁ ପୂର୍ବରୁ ମଧ୍ୟ ଆଇନ ରହିଛି ସରକାର ସଚେତନ ଅଛନ୍ତି ତଦନ୍ତ ଏନେଇ କରାଯାଉଛି ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ସେପଟେ ଇକ୍ମୋ ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଟେଣ୍ଡର ଓ ଅନ୍ୟ ବ୍ୟବସ୍ଥା କରାଯାଇଛି ଆମକୁ କମ୍ପାନୀ ଯେତେ ଶୀଘ୍ର ଦେବ ସେତେ ଶୀଘ୍ର ତାହା ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଓଡ଼ିଶାରେ ସଂକ୍ରମଣ ହାର କେତେବେଳେ କମୁଛି ତ କେତେବେଳେ ବଢ଼ିବ ତେଣୁ ଆମକୁ ସାବଧାନ ରହିବାକୁ ହେବ ଏହା ସହ ଘର ଭିତରେ ଯଦି ଅଧିକ ଲୋକ ରହୁଛନ୍ତି ତେବେ ମାସ୍କ ପିନ୍ଧିବା ମଧ୍ୟ ଆବଶ୍ୟକ ଏନେଇ ପରାମର୍ଶ ଦେଇଛନ୍ତି ଡିଏମ୍ଟି ସିବିକେ ମହାନ୍ତି ଜି ସେଭେନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଏକଛତ୍ରବାଦ ଆତଙ୍କବାଦ ଗୁଜବ ପ୍ରଚାର ଅର୍ଥନୈତିକ ବାଧ୍ୟବଦ୍ଧକତାକୁ କିପରି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏ ସମ୍ପର୍କରେ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ ମୁକ୍ତ ସମାଜ ଓ ମୁକ୍ତ ଅର୍ଥନୀତିର ଶୀର୍ଷକ ଆଲୋଚନା ଚକ୍ରକୁ ସମ୍ବୋଧନ କରି ଗଣତନ୍ତ୍ରର ସ୍ୱାଧୀନ ଚିନ୍ତାଧାରା ପ୍ରତି ଭାରତର ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ସେହିପରି ଭାରତର ସାମାଜିକ ସଶକ୍ତିକରଣ ପାଇଁ ଡିଜିଟାଲ୍ ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ସେ ବିଶଦ ଭାବରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମତ ভারতক অন্য নেতা হ্রবোধ করার উচ্চ প্রশংসা করেছেন জি সেভেন রাষ্ট্রসমূহে রয়েছেন আমেরিকা ব্রিটেন ফ্রান্স কানাডা জর্মানি ইটালী ও জাপান সম্মিনীরা ব্রিটেন অধ্যক্ষতা করুত ভারত অষ্ট্রে দক্ষিণ কোর দক্ষিণ আফ্রিকা নিমন্ত্রিত রাষ্ট্রভাবে যোগদান पुण बढ़ा पेट्रोल और डीजेल दर पेट्रोल लिटर पिछा अंतीस पैसा और डीजेल लिटर पिछा तीस पैसा महंगा होलकानगि पेट्रोल लिटर पिछा दर शहे दुई टा तेईस पैसा और डीजेल दर शहे टंका एक पैसा रहीपरि भुवनेश्वर में पेट्रोल लिटर पिछा दर सतानबे टंका षोह पैसा रही बेल डीजेल दर पंचानबे टाइप एगार पैसा रही दिल्ली में पेट्रोल लिटर पिछा छयान्बे टंका चार पैसा और डीजेल लिटर पिछा सताशी टंका अठाई पैसा रही ଓଡ଼ିଶାର ଗଣପର୍ବ ରଜ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ମଙ୍ଗଳମୟ ଜୀବନ କାମନା କରୁଛି ବୋଲି ସେ ଟ୍ୱିଟ୍ କରିଛନ୍ତି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଛତିଶଗଡ଼ ଓ ଝାଡ଼ଖଣ୍ଡ ଆଡ଼େ ମୁହାଁଇଁଛି ଲଘୁଚାପ ପ୍ରଭାବରେ ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର সুন্দৰগড় ঝাৰচুগুড়া বৰগড় সম্বলপুৰ দেৱগড় অনুগুণ কেন্দুঝৰ আৰু ময়ুৰভঞ্জৰে প্ৰবলৰু অতি প্ৰবল বৰ্ষা হ'ব এতিয়া মালকানগিৰি কোৰাপুট নৱৰংপুৰ কলাহি ঢেংানা যাপুৰ কটক ভদ্ৰক বাশ্বৰ কেন্দ্ৰা পা জগতসিংপুৰ খোৰ্ধা আৰু পুৰী জিলাৰ অধিকাংশ স্থানত প্ৰবল বৰ্ষা হোৱাৰ সম্ভাৱনা ৰচি সেইপৰি আকা তেৰো জিলাৰে ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଷୋହଳ ତାରିଖରେ ଛଅଟି ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର ଉପକୂଳ ଓଡ଼ିଶାରେ ପବନର ବେଗ ଅଧିକ ରହିବା ସହ ସମୁଦ୍ର ଅଶାନ୍ତ ରହିବ ଦୁଇ ତିନି ଦିନ ହେବ ରାଜ୍ୟରେ ପାଞ୍ଚ ହଜାର ତଳକୁ ସଂକ୍ରମଣ ସଂଖ୍ୟା ରହୁଛି ସାତ ଜିଲ୍ଲାରେ ପଜିଟିଭ୍ ହାର ଅଧିକ ରହିଛି ଯଦି ସରକାର ଅନଲକ୍ କରନ୍ତି ତେବେ ଆମକୁ କଟକଣା ମାନିବା ନିହାତି ଆବଶ୍ୟକ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଟିକାକରଣ ଓ ଭୂତାଣୁ ପରିବର୍ତ୍ତିତ ସଂକ୍ରମଣ ଉପରେ ତୃତୀୟ ଲହର ନିର୍ଭର ତୃତୀୟ ଲହରରେ ସମସ୍ତ ବର୍ଗର ଲୋକମାନେ ସଂକ୍ରମିତ ହେବେ ତେଣୁ ଆଗକୁ ଅଧିକ ସତର୍କ ରହିବାକୁ ହେବ ଆଜିର ଅପରାହ୍ନ ଖବରକୁ ଏଇଠି ରଖିଛି ନମସ୍କାର